କେନ୍ଦୁଝର ଜିଲ୍ଲାର ପାଟଣା ବନାଞ୍ଚଳ ସାହାରପଡ଼ା ସେକ୍ସନ କୁଣ୍ଡଳା ପଞ୍ଚାୟତ ଅନ୍ତର୍ଗତ ତାଳପଦା ଗ୍ରାମର ପ୍ରଧାନ ସାହିରୁ ରବିବାର ପାହାନ୍ତିଆ ସମୟରେ ଗାଁ ଭିତରକୁ ପଶି ଆସିଥିବା ଗୋଟିଏ ହରିଣକୁ ଗ୍ରାମବାସୀମାନେ ଉଦ୍ଧାର କରିଥିଲେ। ତେବେ ପାଣି ଓ ଜଙ୍ଗଲରେ ନିଆଁ ଲାଗିବା କାରଣରୁ ବନ୍ୟଜନ୍ତୁମାନେ ଏବେ ଗାଁ ମୁହାଁ ହେଉଛନ୍ତି। ତେଣୁ ସେହି କ୍ରମରେ ଏହି ହରିଣଟି ଗ୍ରାମର ରାଇଚରଣ ମହାନ୍ତଙ୍କ ଘର ବାଡ଼ିରେ ପଶିଯାଇଥିବା ବେଳେ ଲୋକମାନେ ହରିଣଟିକୁ ଉଦ୍ଧାର କରି ସାହାରପଡ଼ା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ହରିଣଟିକୁ ଉଦ୍ଧାର କରିଥିଲେ ମଧ୍ୟ କୌଣସି ପ୍ରାଥମିକ ଚିକିତ୍ସା ନ କରାଇ ହରିଣଟିକୁ ମୟୂରଭଞ୍ଜ ଜିଲ୍ଲାର ବିଶିପୁର ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଥିବାର ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ।